ଆଜି ଶୁଣିବା ଉପନ୍ୟାସ ଦକ୍ଷିଣାବର୍ତ୍ତ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଭାଗ ପଞ୍ଚମ। ସବୁଦିନ ପରି ଭାରତର ବଣ ପାହାଡ଼, ନଈ, ଗଛ, ମାଛ, ଚଢ଼େଇ, ଏମିତିକି ମଇଳା ଲୁଗାମାନଙ୍କୁ ସେ ଭଲ ପାଇ ପାରୁଥିଲା। ଆଉ ପାଖରେ କେହି ମଣିଷ ନଥିଲେ ଏମାନଙ୍କ ସାଙ୍ଗେ ବେଶ୍ ହସଖୁସ ମଜାର ଗପମାନ ମଧ୍ୟ କେମିତି ଲମ୍ବାଇବାକୁ ହେବ ଏବକୁ ସତେକ ମଧ୍ୟ ଆୟତ୍ତ ସେ କରିସାରିଥିଲା। ଆଶ୍ଚର୍ଯ୍ୟ ହେଉଥିଲା ସେ କେତେ ନୂଆ ନୂଆ ଭାବମାନ ଆସୁଥିଲା କେତେବେଳେ ତା ହୃଦୟକୁ, ଯେତେବେଳେ ପାଖରେ ତା ଛଡ଼ା ଆଉ କୋଉ ହେଲେ ମଣିଷକୁ ବି ଦେଖୁନଥିଲା ସେ। ଶୁଣୁନଥିଲା ସେ ସେମାନଙ୍କର କଥାବାର୍ତ୍ତା, ଏମିତିକି କାଶଛିଙ୍କ ଭଳି ଶବ୍ଦଗୁଡ଼ାକୁ। କିନ୍ତୁ ବସ୍ତିର ଜନଗହଳି ଭିତରେ ଥରେ ପାଦ ଦେଲା ମାତ୍ରେ କୁଆଡ଼େ ଉଭେଇ ଯାଇଥିଲା ସେ ଦିବ୍ୟ ଭାବମାନ। ମୁଁ ଗୋଟିଏ କ୍ରୀତଦାସ ହୋଇଗଲି କି ଆଉ? ଶୁଖିଲା ସଜଧୋବ ଲୁଗା ଗଣ୍ଡିରାକୁ ମୁଣ୍ଡକୁ ଓହ୍ଲେଇ ଧୀରେ ତଳେ ରଖିଦେଇ ସେ ଗୁମ୍ ହୋଇ ବସି ପଡ଼ୁଥିଲା ତା'ର ଆଶ୍ରୟଦାତା ଧୋବାର ଘର ସାମ୍ନା ଅଗଣାରେ। ସଞ୍ଜ ଜୁଡ଼ୁସୁଡ଼ୁ ଅନ୍ଧାର ସେତେବେଳକୁ ତାକୁ ଘେରି ଯାଉଥାଏ ଚାରିପଟୁ। ଆଉ ସେଇ ଅନ୍ଧାର ଭିତରେ ଧୋବ ଫରଫର ଲୁଗା ଗଣ୍ଡିରାଟି ଛଡ଼ା ଆଉ ସବୁଥିରୁ ଯେମିତିକି ଆସ୍ତେ ଆସ୍ତେ ରଙ୍ଗ ଛାଡ଼ି ଯାଉଥାଏ। ଆରେ ପୁଅ, ଅଇଲାଣି ଆଲୁଅ ନାରେ। ଧୋବା ବୁଢ଼ାର ପାଟି ଘର ଭିତରୁ ସେତିକିବେଳେ ଶୁଣି ପାରୁଥାଏ ସେ ଅବଶ୍ୟ। ଆଉ ଟିକକ ପରେ ପହଞ୍ଚିଯିବ ଯାଏ ଡିବିରିଟା। ତା ପଛେ ପଛେ ବାଜିଯାଏ ନାକରେ ସେ ଚିହ୍ନା ବାସ୍ନା ଭାତ, ଡାଲି, ତୁଣର। ଆଉ ସୁଆଦିଆ ଖାସି ମାଉଁସ ତୁଣର ବାସ୍ନା ବି ଦିନେ ଦିନେ। କିନ୍ତୁ ପୁଅ ଡାକ, ଡିବି ଆଲୁଅ ଆଉ ମାଉଁସ ତୁଣର ବାସ୍ନା, ଏସବୁକୁ ନାକ କାନ ଜିଭ ଭିତରେ କାଙ୍ଗାଳି ପରି ପାଇଗଲା ଭଳି ସେତିକି କିଛି ପାଏ ନାହିଁ। ଅଜ୍ଞତା, ଅଜ୍ଞତା, ଅନ୍ଧାର, ଅନ୍ଧାର, ଏମିତି ଗୋଟାଏ ଆର୍ତ୍ତ କାନ୍ଦଣାର କୋହ ଉଠିଯାଏ ସେତେବେଳେ ତା ପେଟରୁ। ଆଉ ତୁଣୁ ଦେବି କିରେ ପୁଅ? ଖାସି ମାଉଁସ ତୁଅଣରୁ ହାପୁଡ଼ାଏ ମାଇଲା ବେଳେ ବି ତା ପାଟିରୁ ବାହାରି ପଡ଼େ ସେଇ ପଦଟିଏ। ଯାବତ୍ ଦୁଃଖ, ଅସନ୍ତୋଷ ଭାଷା ନାଇଁ। ତାକୁ ଏଠି ଭଲ ଲାଗୁନି ବା କିଆଁ ଲାଗିଛି ତା ପଛରେ ପର ପୁଅ ଗୁଞ୍ଜୁରୁଅ। ଫୁସ୍ଫୁସ୍ ହୋଇ ବୁଢ଼ୀ କହେ, ବୁଢ଼ାକୁ ରାତି ଅଧରେ ତା'ର ସେଇ ନାଇଁ ପଦକୁ ଉପଲକ୍ଷ୍ୟ କରି। ଆଉ ସବୁଠୁ ବେଶୀ ରଙ୍ଗଛଡ଼ା ଲାଗେ ତାକୁ ଯେତେବେଳେ ତା ବିଷୟରେ ବୁଢ଼ାବୁଢ଼ୀମାନଙ୍କର ଅଭିମାନିଆ ଫୁସୁରୁ ଫାସୁରୁ କଥା ବାଜେ ତା କାନରେ। ଦାଣ୍ଡପିଣ୍ଡାରେ ଶୋଇ ଶୋଇକା ହାଇ ମାରେ ସେ। ଆଉ ଉଠି ବସି ଚାହେଁ ରାତି ଅଧର ସେଇ ଧୋବା ସେଇ ଆକାଶକୁ। ମୁଁ ଧୋବା ହେବି। ଧୀରେ ଧୀରେ ସେଇ ଆକାଶ ଭିତରୁ ସେତିକି ଥରେ ଉଇଁ ଆସେ ସେଇ ବାକ୍ୟଟି। ସକାଳ ନ ପାଉଣୁ ସେ ଭାଟି ଚୁଲିରେ ଆଞ୍ଚ ଧରେଇ ସାରିଥାଏ। ସକାଳ ହେଲା ବେଳକୁ ସେ ଯାଇ ପୁଣି ହାଜର ହୁଏ ନଈକୂଳେ। ତାଟି କବାଟ ଫିଟେଇ ବୁଢ଼ୀ ବାହାରିଲେ ବାହାରକୁ ପଦାକୁ। ତାପରେ ବାହାରେ ବୁଢ଼ା ଧୋବା ନିଜେ। ଗଲାଣି? ପଚାରିବି କି ନାହିଁ ଏଇଆ ଭାବି ଭାବିକା ଶେଷରେ ବୁଢ଼ା ମୁହଁ ଖୋଲେ। ବୁଢ଼ୀ କହେ, ନାହିଁ କିଛି। କେନାଏ କେବଳ ନଈକୂଳ ଆଡ଼େ। ହିସ୍ ଫଟ୍, ହିସ୍ ଠୋ। ନଈକୂଳ ଘାଟରୁ ଶବ୍ଦ ବାହାରୁଥାଏ। ଏସବୁ ସତ୍ତ୍ୱେ ସେ ହଳକ ବୁଢ଼ାବୁଢ଼ୀ ପ୍ରକୃତରେ ଆଣ୍ଠୁ କୁଡ଼ା ନଥିଲେ ଯଦିଓ ସେମାନେ ରହୁଥିଲେ ଛୋଟ କୁଡ଼ିଆଟିଏ କରି, ତଥାପି ତାଙ୍କମାନଙ୍କର ପିଲାପିଚିକା ଥିଲେ ଅନେକ ଅନେକ। ଯେଉଁଦିନ ରୈକ୍ୟ ଶୁଣିଲା ଯେ ଧୋବାସାହି ଗୋଟାକଯାକ ଯେତେ ଘର ଅଛି ସେଗୁଡ଼ାକ ସବୁ ଖୋଦ୍ ଏଇ ବୁଢ଼ାବୁଢ଼ୀ ଦିଓଟିଙ୍କୁ ଜନ୍ମ, ଆଉ ସେ ସାହିରେ ଥିଲେ ଯେତେ ମଣିଷ ସେଗୁଡ଼ାକ ସମସ୍ତେ ବୁଢ଼ାବୁଢ଼ୀଙ୍କ ପୁଅ ପୁତୁରା, ଝିଅ ଝିଆରୀ, ନାତି ନାତୁଣୀ, ଅଣନାତି ବଣନାତି, ଆଉ ତାରି ଭିତରେ ବି ଥିଲେ ବୁଢ଼ାବୁଢ଼ୀଙ୍କର ଜ୍ୱାଇଁ, ସମୁତି ସମୁତିଣୀ ପ୍ରଭୃତି। ସେତେବେଳେ ବୁଢ଼ାବୁଢ଼ୀଙ୍କ ପ୍ରତି ରୈକ୍ୟର ଗୋଟିଏ ଆନ୍ତରିକ ସମ୍ମାନ ଆପେ ଆପେ ଆସିଯାଇଥିଲା। କିନ୍ତୁ ସେମାନଙ୍କ ପ୍ରତି ତା'ର ଗୋଟିଏ ସନ୍ଦେହ ମଧ୍ୟ ଛାଙ୍କୁ ଜନ୍ମ ସାରିଥିଲା। ମତଲବଟା କ'ଣ? ବୁଢ଼ାବୁଢ଼ୀକୁ ଦେଖିଲା ମାତ୍ରେ ଆଉ ତା ପ୍ରତି ସେମାନଙ୍କର ଅଭିମାନିଆ ଅଭିଯୋଗ ଶୁଣିଲା ମାତ୍ରେ ସେ ନିଜକୁ ନିଜେ ଯନ୍ତ୍ରବତ୍ ପଚାରି ଦେଉଥିଲା ଏ ପ୍ରଶ୍ନଟି, ଏମାନଙ୍କର ମତଲବ କ'ଣ? ଘର ଛାଡ଼ିବା ଦିନ ରାତି ଅଧରେ ସେ ଯାହା ଶୁଣିଥିଲା, ହୋ କ'ଣ ଲୁଚ, ଏ ପ୍ରଶ୍ନବାଚକ ବାକ୍ୟଟି ପଛକୁ ତା'ର ସଂସାର ବୈରାଗୀ ମନ ପାଇଁ ତାହା ଥିଲା ଦ୍ୱିତୀୟ ପ୍ରଶ୍ନ।
ଆଉ ତାରି ପରଠୁ ସେଇ ବିଶାଳ ଧୋବା ପରିବାରଟା ଆଡ଼କୁ କେବଳ ସେ ଗୋଟିଏ ସଂଶୟୀ ଦୃଷ୍ଟିରେ ହିଁ ସେ ଅନାଇବାକୁ ପ୍ରେରଣାଟିଏ ପାଇଗଲା ସତେ ଯେମିତି। ମତଲବ କ'ଣ? ଧୋବା ପରିବାରରେ ଆପଣ ଚାହେଁ ଆଶ୍ରୟ ନେବାକୁ ଆସିଲା ଦିନଠୁ ସତେକି କିଏ ତା ହାତକୁ ଧରେଇ ଦେଇଥିଲା ମନ୍ତୁରା ସିନ୍ଦୁର ଆଉ ଅଡ଼ୁଆ ବାଳ ମେଞ୍ଚାଏ ଭଳି ଏ ପ୍ରଶ୍ନଟାକୁ। ଆଉ ଏ କାରଣରୁ ହିଁ ସେ ମଝିରେ ମଝିରେ ଚମକିଲା ଭଳି ହେଉଥିଲା ଆଉ କହୁଥିଲା ନିଜକୁ ନିଜେ, ନା ନା, ଯିବା ଯିବା ଯିବା, ଆମେ କାହାର ନୁହଁ, କେହି ଆମର ନୁହନ୍ତି, ଏକା ଏକା ସମସ୍ତେ। ଆଉ ଏଇଆ କହିଲା ମାତ୍ରେ ହଟୁଣେଇ ତା'ର ଆଖି ଚାଲି ଯାଉଥିଲା ଦକ୍ଷିଣକୁ। ସେଇ ଦକ୍ଷିଣ ଦିଗକୁ ଯୁଆଡ଼କୁ ମୁହଁ କରି ଦିନେ ବାହାରି ପଡ଼ିଥିଲା ସେ ତା ନିଜ ଘରୁ। ସତେକି ପୃଥିବୀର ସବୁ ସୁଖ ଶାନ୍ତି, ସବୁ ଅଜ୍ଞପଣିଆର ସମାଧାନ ନଥିଲା ଆଉ କେଉଁଠି, ଥିଲା ସେଇଠି, ସେଇ ଦକ୍ଷିଣରେ। ମୁଁ ତେବେ ଅଛି କାହିଁକି ବା ଏଠାରେ? ସେତେବେଳେ ଏ ପ୍ରଶ୍ନ ହିଁ ଘାରୁଥିଲା ତାକୁ ସବୁଠାରୁ ବେଶୀ। ମୁଁ ଅଛି? ଅନଉଥିଲା ସେ ବ୍ୟାକୁଳ ହୋଇ ବୁଲି ବୁଲିକା ତା ପଛକୁ। କିନ୍ତୁ କ'ଣ ଦେଖୁଥିଲା ସେ ସେଠି? ମାତ୍ର ଯୋଡ଼ିଏ ପ୍ରଶ୍ନବାଚକ ଚିହ୍ନ ଛଡ଼ା ଆଉ ଥିଲା ବା କ'ଣ ସତେ ତା ପଛରେ? ହୋ, କ'ଣ ଉଣ୍ଡୁଛ? ପଚାରୁଛି ଅନ୍ୟ ମଣିଷ ତାକୁ। ଆଉ ମତଲବ କ'ଣ? ସେ ଚାହୁଁଛି ଅନ୍ୟ ମଣିଷକୁ। ଏ ଦୁଇଟା ପ୍ରଶ୍ନରୁ ପ୍ରଥମଟା ଥିଲା ସଂସାରଠାରୁ ତା ନିଜ ପ୍ରତି, ଆଉ ଦ୍ୱିତୀୟଟା, ସେଇଟା ଅବଶ୍ୟ ଥିଲା ସଂସାର ପ୍ରତି ତା ନିଜର। କିନ୍ତୁ ଏ ଦୁଇଟି ପ୍ରଶ୍ନ ଯେତେବେଳେ ଏକାଠି ହେଉଥିଲେ ତା ମୁଣ୍ଡ ଭିତରେ ସେତେବେଳେ ଯେମିତି ଯୋଡ଼ିଏ ଅର୍ଦ୍ଧଚନ୍ଦ୍ରାକାର ପ୍ରଶ୍ନବାଚକ ଚିହ୍ନ ଏକାଠି ମିଶିଯାଇ ଗୋଟିଏ ଫାଶୀ ଦଉଡ଼ିରେ ଫାଶୀ ବନିଯାଉଥିଲା ତା ବେକ ଚାରିପଟେ। ଓଃ, ଯିବା ଯିବା, ଆଉ ଏତିକି କହୁ ନ କହୁଣୁ ଧାଇଁ ଯାଉଥିଲା ସେ ଦୂରକୁ। ତା'ର କର୍ମକ୍ଷେତ୍ର ସେଇ ଧୋବାସାହି ନଈକୂଳ ଧୋବାବୁଡ଼ାର ଘର। ଏଠୁ ଲୁଚିକରି ଯିବ କେମିତି ବାହାରି? ତର ଶୋଉନଥିଲା ତାକୁ। ସେଦିନ ଦ୍ୱିପ୍ରହରେ ତୁଠରୁ ସେ ଏମିତି ଲୁଚି ପଳାଇଲା ଆଉ ଫେରିଲା ନାହିଁ ଧୋବା ଘରକୁ। ବୁଢ଼ୀ ଅନେଇ ଅନେଇ ରହିଲା ତୁଠକୁ ଯାଇ ଦେଖିଲା ଦରକଚା ଲୁଗାଗୁଡ଼ିକ ସେମିତି ଜମିଛି। କାହିଁ ନାହିଁ, ଶୂନଶାନ। ଲୁଗାତକ ଗଣ୍ଡିରା କରି ପିଠିରେ ବୋହି ନିଜେ ଫେରି ଆସିଲା ସେ। ଯାଉ ଯୋଗନିଖିଆ ଯାଉ ବା ବାଡ଼ି ଖାଉ ତାକୁ। ଓଦା ସରସର ଲୁଗା ବୋଝ ତଳୁ ଗଣୁରୁ ଗଣୁରୁ ହୋଇ ଦାଣ୍ଡ ଦୁଆରେ ମୁହଁରେ କଚି ଦେଲା ସେ ଗଣ୍ଡିରାଟାକୁ। ବୁଢ଼ା ସେ ପର୍ଯ୍ୟନ୍ତ ଲେଉଟି ନଥାଏ। ଦୁନିଆଯାକ ବୁଲି ବୁଲି ଆହୁରି ମଇଳା ଲୁଗା ଗୋଟେଇ ଆଣିବା ପାଇଁ ଯାଇଥାଏ ସେ ବାହାରି ସକାଳୁ ସକାଳୁ। ସଞ୍ଜବେଳକୁ ଫେରିଲା ବେଳେ ବୁଢ଼ା ଧୋବା ବୁଢ଼ୀକୁ ମୁହଁ ଫଣ ଫଣ କରି ଚୁପ୍ ହୋଇ ବସିବାର ଦେଖି ସିଆଡ଼ୁ ସବ୍ ଜାନ୍ତା ଭଳି ହସି ହସିକା ପଚାରିଲା ସେ, ଗଲାଣି ଭାରିଟି? ମୁଁ ଜାଣେ ପଳେଇବ ସେ ଶଳା ଦିନେ ନା ଦିନେ। ଯାଉ ଯାଉ ବା, ଦୁଃଖ କ'ଣ? ତାପରେ ଆପଣା ପିଠରୁ ଖସେଇ ଦେଲା ସେ ଗଣ୍ଡିରାଟାକୁ ତଳକୁ ଆଉ ଦିହରୁ କାମିଜ ଉତାରିବା ପାଇଁ ଦି ହାତ ଟେକି ମୁଣ୍ଡକୁ କାମିଜ ଭିତରୁ ବେକକୁ ପଛୁଆଣି ଗଳେଇ ନଉ ନଉ ହସିଲା ଜୋରକିନା। ତା ହସରେ ଅଧା କାମିଜ ଭିତରେ ରହିଗଲେ ସୁଦ୍ଧା ବାକିତକ ହସରେ କମ୍ପେଇ ଦେଲା ସେ ମୁହଁ ସଞ୍ଜର ସେ ଗମ୍ଭୀରତାକୁ। ସଞ୍ଜ ବୁଡ଼ି ରାତି ବିତେଲା ପରେ ବୁଢ଼ୀ ତଥାପି ଦୌଡ଼ ରାନ୍ଧା ସାରି ବସିଥାଏ। କାଳେ ଆସିଯିବ, କୁଆଡ଼େ ଚାଲି ଯାଇଥାଇପାରେ ଅବା କୋଉ ଜରୁରୀ କାମରେ। ତଥାପି ଆସିଲା ନାହିଁ ସେ। ରାତି ଅଧ ହେଲା ବିଲୁଆ ବୋବେଇ ସାରିଲେଣି ଦିଥର। ବୁଢ଼ାବୁଢ଼ୀ ଖାଇ ପିଇ ଶୋଇଲେଣି। ଧୋବା ସାହିରେ ଖାଲି ଗଧଙ୍କ ସ୍ୱର ଶବ୍ଦ ଛଡ଼ା ଆଉ କିଛି ଶୁଭିଲା ନାହିଁ। ହଠାତ୍ ଶୁଭିଲା ଆସ୍ତେ କିନା ଗୋଟିଏ ରମ୍ପା ଶବ୍ଦ। କିଏ ଯେମିତି ନଖରେ ଆସ୍ତେ ରାମ୍ପୁଥିଲା ବା ଝାମ୍ପୁଥିଲା ବାହାର ପଟୁ ତାଟି କବାଟକୁ। ପହିଲେ ବୁଢ଼ୀ ଶୁଣିଲା। ଡିବିରି ଧରି ତାଟି ଫିଟେଇ ବାହାରକୁ ଆସିଲା ସେ। ତା ପଛେ ପଛେ ଉଣ୍ଡି ଉଣ୍ଡିକା ଆସିଲା ବାହାରି ଧୋବାବୁଢ଼ା। ଆଇଲା କି? ସମ୍ଭାଳି ନ ପାରି ବଡ଼ ପାଟିରେ ପଚାରିଲା ଧୋବାବୁଢ଼ା। ଦେଖ ଦେଖ, ପ୍ରକୃତରେ ସେ ନୁହେଁ, କବାଟ ରାମ୍ପୁଥିଲା ଗାଢ଼ ଭାଲୁଟା। ଖିଦି ଖିଦିଆ ହୋଇ ଗଲା ଝପଟି ଭାଲୁଟା ବୁଢ଼ୀର ଡିବିରି ଆଲୁଅକୁ ପାର କରି ଅନ୍ଧାର ଆଡ଼ିକି। କିନ୍ତୁ ଯେଉଁ ଅନ୍ଧାରକୁ ଭାଲୁ ଝପଟି ଗଲା ସେଇଠି ବସିଥିଲା ସେ। ଚୁପ୍ଟି ହେଇ ଚୋରଙ୍କ ଭଳି ଅନ୍ଧାରରେ କେଜାଣି କେତେବେଳୁ ସେତେବେଳୁ ବସିଥାଏ ସେ। ଦିନ ତମାମ ନ ଖାଇ ନ ପିଇ ଖରାରେ ବୁଲି ବୁଲିକା ଦିଶୁଥାଏ କଳା କାଠ। ହଇରେ, ଯାଇଥିଲୁ କୁଆଡ଼େ ତୁ? ଆରେ ଅଇଲୁଣି କେତେବେଳୁ?
ଘେରି ଗଲେ ବୁଢ଼ା ବୁଢ଼ୀ ଦିହେଁ ତାକୁ। କିନ୍ତୁ ବସିଥାଏ ସେ ସେମିତି ଚୁପ୍ ହେଇ, ଖୁମାଣିଆ ହେଇ, ବଚନ ବାହାରୁ ନଥାଏ ତା ପାଟିରୁ। ଦୌଡ଼ି ଯାଇ ବଡ଼ାବଡ଼ିରେ ସେତେବେଳକୁ ଲାଗି ପଡ଼ିଲାଣି ବୁଢ଼ୀ। ଆଉ ବୁଢ଼ା ବସିଥାଏ ଡିବିରି ଦେଖେଇଥାଏ ତାର ସେଇ ଖୁମାଣିଆ ମୁହଁଟି ଉପରକୁ। କେତେବେଳେ ଖିଆପିଆ ସଇଲା, ରାଗରୁଷା ଓଜର ଆପତ୍ତି କିଛି ପ୍ରକୃତରେ ନଥିଲା ତାଠେଇ। ହେଲେ ଏକଥା କଲା ଭଲା କାହିଁକି ସେ? ତୁଠଟାରେ ଲୁଗା ଛାଡ଼ି ଦେଇଛୁ, କାହିଁକି ଏ ବୁଦ୍ଧି ପଶିଲା ତାକୁ? ପ୍ରଶ୍ନଟିର ଉତ୍ତର ମିଳିଲା ନାହିଁ ଆଉ। ସେଦିନ ରାତିଟା ଗଲା ସେମିତି ସେମିତି। ସକାଳୁ ଯନ୍ତ୍ର ପୁଣି ଥରେ ଚାଲିଲା। ସଞ୍ଜବୁଡ଼ିକୁ ଫେରି ଆଇଲା ଆଉ ଇସ୍ତ୍ରୀ ତାଉ କରି ରୁଟି ସେକିଲା ଭଳି ଖଣ୍ଡକୁ ଖଣ୍ଡ କପଡ଼ା ଇସ୍ତ୍ରୀ କରି ପକାଇଲା। ଆଉ ଖାଇଲା ବି ଆଚ୍ଛା କରି। ତାପରେ ସେଜ ପାଇ ଶୋଇବାକୁ ଯାଉଛି, ଏତିକିବେଳେ ଦେଖିଲା ତା ସେଜ ପାଖେ ବସିଛନ୍ତି ଦିହିଁକେ ଦିହେଁ ସେଇ ବୁଢ଼ା ବୁଢ଼ୀ, ଧୋବା ଧୋବଣୀ। ହାତ ଛଡ଼ି ପହିଲେ ଆରମ୍ଭ କଲା ବୁଢ଼ା, ବାବାଜୀ। ଚମକି ପଡ଼ିଲା ସେ। ସେଇରି ଗଲା ତାର ସର୍ବାଙ୍ଗ ସେଇ ଡାକଟାର ଅଦ୍ଭୁତ ପ୍ରଭାବରେ। ବାବାଜୀ କିଏ, କାହିଁ? ଆଶ୍ଚର୍ଯ୍ୟ ହୋଇ ଅନାଇଲା ସେ ଚାରିଆଡ଼କୁ, ଆଉ ମୁହୂର୍ତ୍ତକ ମଧ୍ୟରେ ବୁଝିଗଲା ସତେକି ଅସଲ ମର୍ମ। ସେମିତି ଅଟକି ଗଲା ତାର ଚାହାଣିଟି। ପହିଲି ଦିନଠୁ ଯୋଉ ଦିନୁ ଉପରେ ପଡ଼ି ସେ ପରବୋଝ ମୁଣ୍ଡେଇ ଚାଲି ଚାଲିକା ଆସିଲାଣି ସେଇ ଧୋବା ବୁଢ଼ାଟିକୁ ପଛରେ, ସେଇଦିନୁ ଏଇ ପହିଲି ପ୍ରଥମ ବାବାଜୀ ପଦଟି ମିଳିଥିଲା ତାକୁ। ଆଉ ଏଇ ପଦବୀଟି କହିଲେ ଆରମ୍ଭ ହେଲା ସେ ଧୋବା ବୁଢ଼ାଠୁ। ପଛକୁ ସଞ୍ଚରି ଗଲା ସେ ଡାକ। ଅନ୍ୟାନ୍ୟ ଧୋବାଙ୍କର ବସତି ସେ ଧୋବା ସାଇଟି ଆଡ଼କୁ। ଛୁଆଠୁ ବୁଢ଼ା ଯାକେ ତାକୁ ଭଲରେ ହେଉ କି ଥଟ୍ଟାରେ ହେଉ ସେଇଦିନୁ ଆରମ୍ଭ କରିଦେଲେ ଡାକିବା ବାବାଜୀ। କିନ୍ତୁ ହାତ ଯୋଡ଼ି ଯାଇ ଯେତେବେଳେ ବୁଢ଼ା ଧୋବା ତାକୁ ଏଭଳି ପହିଲେ ସମ୍ବୋଧନ କଲା, ସେତେବେଳେ ଗୋଟେ ଭୟଙ୍କର ବିଦ୍ରୋହ ସଞ୍ଚିରିଲା ତା ଅଷ୍ଟାଙ୍ଗ ଶରୀରରେ। କିନ୍ତୁ ତା ସତ୍ତ୍ୱେ ଦୃଢ଼ ହୋଇ ବସି ଅନେଇ ରହିଥିଲା। ସତେକି ପୂର୍ବ ବିଷ ଘାରିଥାଏ ତାକୁ ଅଳ୍ପ ବହୁତ, ଆଉ ପଚାରି ହେଉଥାଏ ସେଇ ପ୍ରଶ୍ନଟି, କ'ଣ ମତଲବ? ବାବାଜୀ ଡାକ ପଛରେ ମତଲବଟା କ'ଣ ଯେ? ସେ ଏମିତି ସନ୍ଦେହରେ ସଢ଼ୁଥିଲେ ସୁଦ୍ଧା ବୁଢ଼ା ବୁଢ଼ୀ ଏଥର ଦିହିଁକେ ଦିହେଁ ମିଶି ଆରମ୍ଭ କରିଦେଲେ ଆଉ ପଚାରିଲେ ତାକୁ ପ୍ରଶ୍ନମାନ କେତେ ବାଗେ। ଆଉ ସବୁରି ପ୍ରଶ୍ନର ମୂଳ ସତେକି ଥିଲା, କାହିଁକି ଯାଇଥିଲା ସେ ପଳେଇ ଗତକାଲି? କ'ଣ ଖିଲାପ ଆମର ଦେଖିଲୁ ତୋ ସେବାରେ, କହିବୁଟି? ବୁଢ଼ୀ ପଚାରିଲା। ସକାଳକୁ ଯାଉଛୁ କାମକୁ, ସଞ୍ଜକୁ ଘରୁ ପଳଉଛୁ, କ'ଣ ୟାର ତାତ୍ପର୍ଯ୍ୟ କହିଲୁ ବାବାଜୀ? ବୁଢ଼ା ବୁଢ଼ୀ କୋବେଲେଇଲେ ତାହାକୁ ତୁହା। ମୌନ ହେଇ ଖାଲି ବସିବା ଛଡ଼ା ସେତେବେଳେ ତାର ଆଉ କିଛି କରିବାକୁ ଇଚ୍ଛା ହେଉନଥାଏ। କିନ୍ତୁ ଯେତେବେଳେ ତା ମୁହଁ ଉପରେ ଡିବିରି ଆଲୁଅଟାକୁ ଦେଖେଇ ଧରି ବୁଢ଼ୀ ସବା ଶେଷରେ କହିଲା, ଆମେ ତମଠୁଁ କିଛି ଚାହୁଁନାହୁଁ ବା, ଭଗବାନଙ୍କ ସୁଦୟାରୁ ସବୁ ମିଳିଛି ଆମକୁ ଏ ସଂସାରରେ। ପୁଅ ଝିଅ, ଜ୍ୱୋଇଁ, ନାତି ନାତୁଣୀ, ଅଣନାତି ପଣନାତି, ଏ ଗୋଟାକ ଯାକ ତ ଆମ ଅଂଶରୁ ଜନମ। ଆମର ଆଉ ଦରକାର କ'ଣ ବାବାଜୀ? ତେମେ କ'ଣ ଭାବିଛ ଆମେ ତମଠୁ କୌଶିଲା ଦରବ ପାଇବା ପାଇଁ ଆଶା କରିଛୁ ବା ପାଇବାକୁ ବସିଛୁ ବାବାଜୀ? ସେତିକିବେଳେ ପାଟିରୁ ତାର ଭକ୍କିନା ବାହାରିଲା ସେ ବିଷ। ଆଉ କହି ପକାଇଲା ସେ, ତେବେ କ'ଣ ମତଲବ ଏ ବନ୍ଧନର, ଯୋଉଥିରେ ବାନ୍ଧିଛ ମୋତେ? ଛିଟିକି ପଡ଼ିଲା ଏ ବୁଢ଼ା ବୁଢ଼ୀ ସେ ବିଷ ଛାଟରେ। କିନ୍ତୁ କଥାଟା ସଙ୍ଗେ ସଙ୍ଗେ ଦେଲା ସେ ସଜାଡ଼ି ଆଉ ବୁଝାଇଲା ଭଳି କଲା, ଆରମ୍ଭ କଲା ଆଉ ଥରେ ସବୁ କଥା ମୂଳରୁ ସତେକି। କହିଲା ସେ, ମୁଁ ବି କହୁଥିଲି ସେଇଆମ, ତୁମର ତ ସବୁ ଅଛି। ଭଗବାନ ଦେଇଛନ୍ତି ତୁମକୁ ସବୁ, ତାହା ସବୁ ମୁଁ ଦେଖୁଛି। ଆଉ ମୋ ମନରେ ପଶିଛି ସେଇ ଦରକାର। ମୋତେ ଏଠି ରଖେଇବା ପାଇଁ କାହିଁକି ଏତେ ଚାହୁଁଛ? ତୁମେ ସବୁ ଛାଡ଼ ମୋତେ, ଏଥର ମୁଁ ଚାଲିଯାଏ ମୋ ବାଟରେ। ବୁଢ଼ା ବସିଥାଏ ସେମିତି ହାତ ଯୋଡ଼ି। ବୁଢ଼ୀ ଖଙ୍ଗସ କଥାରେ ଚିଡ଼ିଗଲା ଭଳି ନାଲି ପଡ଼ିଥାଏ ତା ମୁହଁଟା। କିନ୍ତୁ ତା ମୁହଁରେ ଦୁଃଖର ଗୋଟିଏ ଛାଇ କେତେବେଳୁ ବୁଲୁଥାଏ। ସେ ଛାଇ ସତେକି ମୁହଁ ଖୋଲିଲା ଆଉ ପଚାରିଲା, କାହିଁକି ଚାହୁଁଛ ଥରକୁ ଥର ପଳାଇବା ପାଇଁ ବାବାଜୀ? ଆଉ ଆଉଛୁ ବି ପୁଣି ଥରେ? ଧୋବା ବୁଢ଼ାର ଏ ବିଷମ ପ୍ରଶ୍ନ ଉତ୍ତର ଦେବାକୁ ଯୋଗ୍ୟତା ଏ ଯାକେ ଅବଶ୍ୟ ଅର୍ଜି ନଥିଲା ସେ ନିଜେ। ଯେ ବାବାଜୀ ହୋଇ ବସିଥିଲା ସେଠି ସେ ଅଜ୍ଞ ଲୋକମାନଙ୍କ ଆଗରେ। କେବଳ ମୁଁ ଏମିତି ଦିନ 3 ଥର ହୋଇ କ'ଣ ଗୋଟାଏ ଦିଟା ଗୋଳିଆ ମୋଳିଆ ଉତ୍ତର ଦେଇ କହିଲା ସେ। ଆଉ ଧୋବା ବୁଢ଼ାକୁ ନମସ୍କାର କଲା ଭଳି ନଈ କରି ହସି କହିଲା,
ମୁଁ ସନ୍ଦେହରେ ପଡ଼ିଯାଇଛି ମଉସା। ତୁମେ କ'ଣ ଜାଣିନ ମୋ କଥା? ତୁମେମାନେ ମୋତେ ଗୁଣି କଲା ଭଳି ବାନ୍ଧିଛ ସ୍ନେହରେ। କାହିଁକି କାହିଁକି? ସଂସାରର ସ୍ନେହ ଶ୍ରଦ୍ଧା ମଣିଷ ମଣିଷ ଭିତରେ କାହିଁକି କାହିଁକି ଏତେ? ସେହି ସ୍ନେହ ଶବ୍ଦ ଉପରେ ସେଦିନ ଯାଇ ଛିଣ୍ଡିଲା କଥାଟିଏ ଶେଷରେ। ଧୋବାଧୋବଣୀ ସନ୍ତୋଷରେ ଗଲେ ଶୋଇବା ଘରକୁ। ସରୁ ହୋଇ ଛେଦଟିଏ ଛଡ଼ା ଆଉ ବେଶୀ କିଛି ନଥିଲା ସେଇଟା। ଭାରତର ନଦୀ ବଣ ଜଙ୍ଗଲର ଭରପୁର ପ୍ରକୃତି ଯୋଉ ଗୋଟାଏ ମସ୍ତ ବଡ଼ ପରଦା ଥିଲା, ତା ଆଖି ସାମ୍ନାରେ ସେ ପରଦା ଦିହରେ ଲୋମକୂପ ଭଳି ଛେଦଟିଏ ଚାଣ ଆବିଷ୍କାର କଲା ସେ ସେଦିନ ରାତିରେ। ଆଉ ସେ ଛେଦ ଉପରେ କିଏ ଯେମିତି ମାଡ଼ିଦେଲା ତା ଆଖିକୁ ଆଉ କହିଲା, ଦେଖ ଦେଖ ରେ ବାବାଜୀ ଦେଖ। ଆଉ ଦେଖିଲା ସେ ପହିଲି ପ୍ରଥମେ ଜଳ ପ୍ରକୃତିଠୁ ଭିନ୍ନେ ଆଉ ଗୋଟାଏ କ'ଣ ଜିନିଷକୁ। କ'ଣ ଏ ଜିନିଷ? ଆଶ୍ଚର୍ଯ୍ୟ ହେଲା ସେ। କିଛି ଗୋଟାଏ ନାଁ ଦେଇ ପାରିଲା ନାହିଁ ସେ ସେତେବେଳକୁ ସେ ଅପୂର୍ବ ଜିନିଷକୁ ଦେଖି। ଖାଲି ପଦଟିଏ ଜୁଟିଲା ତା ମନକୁ, ଆଉ କୁଣି ହେଲା ସେ ସେଇ ଏ ପଦଟାକୁ ମନ ଭିତରେ, ସ୍ନେହ ସ୍ନେହ। କିଛି ସମୟ ସେମିତି କୁଣି ହେଲା ପରେ ପୁଣି ଜୁଟିଲା ଆଉ ଗୋଟିଏ ପଦ, ଶ୍ରଦ୍ଧା ଶରଦା। ଆଉ ପଦଟା ତା ମନରେ ଜନ୍ମ ହେବା ବେଳକୁ ସେ ଅନୁଭବ ବି କଲା ଗୋଟାଏ ଅସ୍ୱସ୍ତି ଭାବ। ସତେକି କିଏ ତାକୁ ପୁଣି କଲା ଗୁଣିଗାରେଡ଼ି। ଏ ଗୁଣିଗାରେଡ଼ି ଡରେ ସେ ଜୀବନ ଯାକ। ଯାବତ ଅଜ୍ଞତା, ଯାବତ ଅନ୍ଧାରର ଭୟ ଗ୍ରାସିଯାଏ ତାକୁ। ଆଉ ଶରଧା ପଦକୁ ଅନ୍ଧ ଭଳି ବ୍ୟବହାର କଲାବେଳେ ଏମିତିକିଆ ବିକାର ଆସୁଥିଲା ତାକୁ। ଆଉ ସେଇଥିପାଇଁ ତ ହୋଇଥିଲା ସେ ସଂସାର ବୈରାଗୀ। ବାବାଜୀ ଖାଲି ନ ଶୁଣିବା ପାଇଁ ଏ ଅନ୍ଧାର ଶବ୍ଦକୁ ଥରକୁ ଥର ଶରଧା ଖେଙ୍କି ହେଲା ସେ ଥରେ ଦିଥର। ଆଉ ମାଙ୍କଡ଼ ଭଳି ଥଟ୍ଟା ନକଲ କରି ଗାଇଲା ସେ ନିଜକୁ ନିଜେ ସେ ପଦଟା। କିଛି ମାଗୁନାହିଁ ମୁଁ ତତେ, ମାଗୁଛି ଶରଧା ଭାଲିରୁ ହାତେ। କିଛି ମାଗୁନାହିଁ ମୁଁ ତତେ। ଶରଧା ଏଇ ପଦଠୁ ସତରେ ବିଚ୍ଛିନ୍ନ ହୋଇଥିଲା ସେମିତି ଯେମିତି ରାମଠୁ ତା ପିଲାଦିନ। ଶରଧା ପଦର ଗଭୀରତାକୁ ହାତଖଣ୍ଡରେ ସତରେ ମାପ କରାଯାଇଥିଲା ସେ ତା ଜୀବନ ଗୋଟାକ ଯାକ। ପଦାର୍ଥ ଜଗତର ମାପକୁ ମାନବୀୟ ଜଗତର ଭାବମାନଙ୍କ ଉପରେ ଜୀବନତମା ପ୍ରୟୋଗ କରି କରି ହାଲିଆ ହୋଇପଡ଼ିଥିଲା ସେ ସତରେ। ଆଉ ଏ କାରଣରୁ ହିଁ ତା'ର ଗୋଟିଏ ଦୃଢ଼ ବିଶ୍ୱାସ ଆସିଯାଇଥିଲା ଯେ ଭାବମାନଙ୍କୁ ସତରେ ମାପ କରାଯାଇପାରେ। ପଦାର୍ଥ ପରି ଭାବମାନଙ୍କର ଅଛି ଓଜନ, ଆଉ ଭାବମାନେ ବି ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରି ବସନ୍ତି। କିନ୍ତୁ ଗତ ରାତିରେ ଜଡ଼ ପ୍ରକୃତିରେ ଫିଟି ଯାଇଥିବା ଛୋଟ ଗୋଳିଆ ମୁହଁରେ ତା ଆଖିକୁ ସେ ମାଡ଼ିଦେଲା। ସେ ଭାବକୁ ଯେତେବେଳେ ପୁଣି ସେ ଅନେଇଲା ସକାଳକୁ, ଆହା କି ସୁନ୍ଦର କଅଁଳ ମଧୁର ସ୍ୱର ଘେନି ବାହାରି ଆସିଲା ସେଥିରୁ ସେ ପଦଟା ଶରଧା। ଅନ୍ୟ ଦିନ ଭଳି ଦିନରୁ ଉଠୁ ଉଠୁ ନଈକୂଳକୁ ବାହାରିଲା ନାହିଁ ସେ। ପ୍ରତିଦିନ କେହି ତା ମୁହଁ ଦେଖିବା ପୂର୍ବରୁ କି କାହା ମୁହଁ ଦେଖିବା ପୂର୍ବରୁ ଦୌଡ଼ି ଯାଇ ସେ ଆଗ ପହଞ୍ଚି ଯାଉଥିଲା ନଈ ମଝିରେ। ଆଉ ସେମିତି ଅନେଇ ଅନେଇ ଯେତେବେଳେ ଜଳକା ହେଉଥିଲା ନଈ ପଡ଼ୁଥିଲା, ସେ ସେଇ ନଈର ନେଳି ପାଣି ଉପରକୁ ପାଟିରେ ପାଣି ପୁରାଇ କୁଳୁ କୁଳୁ କରି କୁଳୁକୁଞ୍ଚା ପାଣିକୁ ସେ ନଦୀକୁ ଫୋପାଡ଼ୁ ଫୋପାଡ଼ୁ ଅନେକ ଦଉଥିଲା ନିଜ ମୁହଁର ଛାଇକୁ ପାଣିର ପରଦା ଉପରେ। ଆଉ ହଠାତ୍ ସେଇଠୁ ସେ ଧିକ୍କାର ହୋଇ ଯାଉଥିଲା, ଯାଇ ଛିଣ୍ଡୁଥିଲା ସେଇଟା ସେଇ ଗୋଟାଏ ତାନରେ ହିସ୍ ଫଟ୍ ହିସ୍ ଠୋ। ଆଜି କିନ୍ତୁ ମୁକ୍ତି ପାଇଥିଲା ସେ ସେଇ ରୁଟିନ୍ରୁ। ନିଦ ଭାଙ୍ଗିଲା ବେଳକୁ ପ୍ରଥମେ ସେ ପୁଣି ଦେଖିଲା ସେ ଦୁଇ ଜଣଙ୍କୁ, ଧୋବାଧୋବଣୀ ହଳଙ୍କୁ। ହଳେ ବଣି ଚଢ଼େଇ ଭଳି ପିଣ୍ଡାରେ ବସି କ'ଣ ସବୁ ବିଚରା ବିଚରୁଥିଲେ। ହସ ହସ ଦିଶୁଥିଲା ମୁହଁଟିମାନ ତାଙ୍କର। କ'ଣ କଥା ପଡ଼ିଥିଲା କେଜାଣି, ସେ ଉଠି ବସିଲା କ୍ଷଣି ତର୍କି କଲେ ଦିହେଁ। ତଥାପି ହସ ମୋଳିଲା ନାହିଁ ମୁହଁର ତାଙ୍କରୁ। ବୁଢ଼ୀ ଟିକିଏ ଛକାପଞ୍ଚା ହେଉଥିଲା ଅବଶ୍ୟ, କିନ୍ତୁ ଧୋବା ବୁଢ଼ାର ପାଟି ଆହୁରି ମେଲିକଲା ହସରେ। ବାବାଜୀ! ସେଇ ଡାକ ଗତ ରାତିର ବାଜିଲା ପୁଣି ତା କାନରେ। ଉଠି ବସି ଚେଙ୍ଗା ହେଲା ସେ। ଅଳସ ଭାଙ୍ଗୁ ଭାଙ୍ଗୁ ଚାହିଁଲା ସେ ପୁଣି ସେଇ ହଳଙ୍କ ମୁହଁକୁ। ବଡ଼େ ସକାଳୁ ମଣିଷ ମୁହଁର ହସ ଏଡ଼େ ସୁନ୍ଦର ଦିଶେ, ଏଡ଼େ ଦିବ୍ୟ ଦିଶେ, କେବେ ଯେମିତି ଅନୁଭବ ଆସିନଥିଲା ତା'ର ଏ ସତ୍ୟ। ଏମିତି ଆଚମ୍ବିତ ହେଲା ପରି ଅନେଇ ରହିଲା ସେଇ ଦିଗକୁ। ପାଖ ମଣିଷର ହସ, ଆଉ ତା ବିପରୀତରେ ନଈର କୁଳୁକୁଳୁ ବଣର ମର୍ମର ଆଉ ପାହାଡ଼ର ପ୍ରତିଧ୍ୱନି କିଏ ବେଶୀ ସୁନ୍ଦର, କିଏ ବେଶୀ ଆପଣାର। ଦଣ୍ଡେ ଘାବରେଇ ଗଲା ସେ। ଆପଣା ମୁହଁ ତା'ର ହାଁ କରି ରହିଗଲା ସେ ମଣିଷ ହଳଙ୍କ ହସକୁ ଅନେଇ ଅନେଇ। ବାବାଜୀ! ହୋ ବାବାଜୀ! ଧୋବା ବୁଢ଼ା ଆହୁରି ଜୋରେ ହସି ହସିକା ଲାଗି ଆସିଲା ତା ପାଖକୁ।
ତାର କାନ୍ଧ ଉପରେ ଧୋବାବୁଡ଼ାର ଗୋଟିଏ ହାତ ରହିଛି କି ନାହିଁ ତାର ବିଚାରରେ ଆସିଗଲା ସିଦ୍ଧି, ଆସିଗଲା ପ୍ରତ୍ୟୟ। ମଣିଷର ହସ। ଆହା ଆହା ଆହା। କ'ଣ ଭାବୁଛୁ ବାବାଜୀ? ଉଠ ଉଠ, ମୁହଁ ଧୋ। କାଲିଠୁ କିଛି ଖାଇନୁ ଯେ ପେଟଟା କେଡ଼େ ଖଙ୍କା ଦିଶୁଛି ତୋର ବାବାଜୀ। ସେତେବେଳକୁ ଉଠି ସାରିଥିଲା ସେ। ମୁହଁ ଧୋଇବା ପାଇଁ ନଈକୁ ନ ଯାଇ ଧୋବାଘର ନୋଟାରେ ନୋଟାରେ ପାଣିରେ କୃତ ଚଳାଇଲା। ଖିଆପିଆ ସଇଲା। ଚା ଟୋପାଏ ପିଇ ସେ ଉଠି ପଡ଼ିଲା। ନାଇଁ, ଆଜି ଯାଆନା କାମକୁ ବାବାଜୀ। ଧୋବାବୁଡ଼ା ତାକୁ ବାରଣ କଲା। ସେତେବେଳେ ସେ ଅଭ୍ୟାସ ବଶତଃ ମୁହଁ ନୋଉଥିଲା ସେଇ ନଈଆଡ଼େ, ସେଇ ମଇଳା ଲୁଗାର ଗଣ୍ଡିରା ଆଡ଼େ। ବଟ୍ବା, ଟିକିଏ ବ ବାବାଜୀ, କଥାଭାଷା ହେବା। ଆଗକୁ କହିଲୁ ତୁ କିଏ ତୁ ପରକୁତରେ? କୋଉଠୁ ଆଇଲୁ ଆଉ ବାହାରିଛୁ କୁଆଡ଼େରେ? କହିଲୁ ନାହିଁ ତ କେବେ ହେଲେ ଆମକୁ ତୁ ତ ମତଲବ। ଧୋବାବୁଢ଼ାର ସେ ଶେଷ ପଦଟା ପହିଲେ ଚମକେଇ ଦେଲା ତାକୁ। ଆଉ ପରେ ହସେଇଲା ବି ତାକୁ। ହସିଦେଲା ସେ। ବସିଲା ନାହିଁ। ମୁଁ ଟିକିଏ ଆସେ, ଏଇ ସେଇଆଡ଼ୁ ବୁଲି ଆସେ। କହୁ କହୁ ହସି ହସିକା ଚାଲିଗଲା ସେ। ଏଠିକା ମଣିଷକୁ ଦେଖିନି ମୁଁ ଏଯାଏଁ। ତା ଯିବା ଢଙ୍ଗରେ ଅନେଇ ଧୋବାଧୋବଣୀ ଆଉ ସନ୍ଦେହ କଲେନି। ହସିଲେ, ଖାଲି ହସିଦେଲେ ସେମାନେ। ବାହାରିଗଲା ସେ। ଧୋବା ସାହି। ଏଡ଼େ ବଡ଼ ସାହିଟା ଥିଲା ସେଇଠି ତାର ଚାରିପାଖେ। ଘରକୁ ଘର ବୁଲିବାକୁ ଚାହିଁ ଚାହିଁକା ଘୂରି ଆସିବାକୁ ତାର ଓଳିଏ ଲାଗିଲା। ଦ୍ୱିପହର ସୁଦ୍ଧା ଫେରିଆସିଲା ସେ ମୂଳ ଜାଗାକୁ, ବୁଢ଼ାବୁଢ଼ୀଙ୍କ ପାଖକୁ। ଖରାରେ ବୁଲି ବୁଲି ଗମ୍ ଗମ୍ ବୋହୁଥିଲା ତାର ଝାଳ ଦେହରୁ ମୁହଁରୁ। ତୁ ବ ବାବାଜୀ, ମୁଁ ତତେ ବିଞ୍ଚି ଦେଉଛି ଟିକେ। କୁଆଡ଼େ ଯାଇଥିଲୁ ଏତେ ଡେରି ଯାକେ? ବୁଢ଼ା ଧୋବା ନଥିଲା ଘରେ, କୁଆଡ଼େ ଯାଇଥିଲା ଭାରି। ଆଜି ସେ ବି ଯାଇନି କାମକୁ। ଫେରିଆସି ଦେଖିଲା ବେଳକୁ ବୁଢ଼ୀ ବିଞ୍ଚୁଛି ବାବାଜୀକୁ। ହଁ ହଁ, ବିଞ୍ଚିଦେ ତାକୁ। ଗରମ, ଓଃ ଭାରି ଗୁଳୁଗୁଳି। ବୁଢ଼ୀ ପଛକୁ ଲାଗି ଆସିଲା ବୁଢ଼ା। ବୁଢ଼ାବୁଢ଼ୀ ଦିହେଁ ପୁଣି ସମାନ ସାମ୍ନାସାମ୍ନି ହୋଇ ବସି ପଡ଼ିଲେ ତା ଆଗରେ। କେତେବେଳେ ଗଲା ଚୁପଚାପ। ବୁଢ଼ୀ ହାତରେ ବିଞ୍ଚଣା ଶବ୍ଦ ଯେତେବେଳେ ମାଡ଼ି ପଡ଼ିଲା, ବୁଢ଼ା ମୁହଁ ଫିଟାଇଲା। ସାଇ ବୁଲିଲୁ ବାବାଜୀ? ଦେଖିଲୁ? କ'ଣ ଦେଖିଲୁ? ମଣିଷ। ମଣିଷ ଦେଖିନଥିଲୁ ତୁ ଆଗରୁ ନାଇଁ? ହସି ହସି ଧୋବାବୁଢ଼ା ଗଡ଼ିଗଲା ପରସ୍ତେ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଦକ୍ଷିଣାବର୍ତ୍ତ। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ଅବଶିଷ୍ଟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।